एवरीवन आज गोटे जिनस खोला हम चलो देखा बण रे बण कौड़ी बापा कंचा लंका देखुं कंचा लंका राग 300 चलतु पछ लगुच हाँ हाँ बा गली पथला है बड़ू सला सुन मस्त गोड़े अच्छा केतेटा छुआ देइथला अच्छा शियाल खाई गले यही अच्छी सुना ना कौन शिया खोजुच भाला भाला कितना बड़ा होगी बिल्कुल खोला है ना लाल रंग की गजा वाला रंग वापस सब खला है घरे ये आलू गुड़ा कंटी कंटी गच्छ तो तो मार्किंग कर दो ना मार्किंग करिम बोले करबेन बड़टा चौड़ा करी खोल भांगला बोधे खड़किना आपको आर वर्ष खोला है ना कौन का ना हमारा पत्थर आलू खोली ना बेसी बड़ न 2-3 किलो कि 4 किलो हारे टूल आनी बस ना ना बड़ अच्छी उठी गला जाइए गोटे सिंह जाइए बोधे
ଶିଆଳ ଖାଆନ୍ତିନି ମାରିଦେଇକି କ'ଣ କ'ଣ ଫୋପାଡ଼ି ଦେବେ ମାରନ୍ତି କାହିଁକି ଚାଲ ଦୁଶ୍ମନ କିଏ କୁକୁର ହଁ ଆଚ୍ଛା ଗୋଳେଇବେନି ଏଇଠି ମାରିଦେଇକି ଫୋପାଡ଼ି ଦେଇଛନ୍ତି ତା ମା କିଛି କରିପାରିଲାନି କ'ଣ ମା ତ ନଥିବ ନା ରାତିରେ ମା ତ ଛକିଥିବେ ମା ତ ହଁ ଏଇଠି ତ ବୁଲୁଛନ୍ତି ଆସି ରାତିରେ ଭାଙ୍ଗଲା ଆବାଜ ଆସିଲା କୁହନି ଗୋଟେ ସିଅ ଯାଇଥିବ ଭିତରୁ ଯାଇଥିବ ଯେତେ ଜଲ୍ଦି ଓଇ ଭାଙ୍ଗଲା ଭାଇ ହବ କେତେ କେଜି ହବ ଆଉ ଜଣା ଲାଲ ଆଳୁ ଆଉ ये तो खोला ହେଇନି बिल्कुल हाँ कम से कम ये आउर ଭିତରକୁ ଥିବ ମତେ ଲାଗୁଛି ହଁ ଟାଟିଆଟେ ଆଣିଥିଲେ ମାଟି ଖୋଳିବା ପାଇଁ ଭଲ ସେ ଗୋଟେ ଥାଉ ଗୋଟେ ତ ସେ କମ 5-7 କିଲୋ ହବ ଖୋଳନା ଖୋଳ ଖୋଳ ଭିତରୁ ପଳେଇ ଯାଇଛି ସେ ବେଶୀ ଯାଇନଥିବ ପାଣି ଦେଇକି ଗୋଟେ ଚଉଡ଼ା କରି ଖୋଲିଥିଲେ ଭଲ ହେଇଥାନ୍ତା काफी बड़ मु भावुଥିଲି ଯେତିକି ତାଠାରୁ ଅଧିକ ବାହାରିବ ଦେଖିବ 5-7 କିଲୋ କି 10 କିଲୋ ବାହାରିବ ତ ଭିତରକୁ ଯାଇଛି ହଁ ତିର୍ଛା ଯାଇଛି ନା ଓହୋ ବାଜିଗଲା ନା ସେ ମାଟିଟା ଖସେଇଦିଅ ତାପରେ ହଁ ସେ ମାଟିଟା ଖସେଇଦେଲେ ହାଲକା ହେଇଯିବ ପୁଣି ବି ବାଜିଲା କାମ ଚଉଡ଼ା କୋଦାଳ ଏତେ ଚଉଡ଼ା ହବା ଦରକାର ଗୋଲ କରି ବାହାର କଲେ ବେଶୀ ସେ ତ ସବୁ ବର୍ଷ ସେଇଭଳିଆ କଟା ଖଣ୍ଡ ଖଣ୍ଡ ହେଇକି ବାହାରୁଛି ମତେ ଲାଗୁଛି ବହୁତ ବଡ଼ ଇଏ ଚକା ଆଳୁ ସେପଟେ କଟିଗଲା ନା କ'ଣ ଏପଟ ସାଇଡ୍ ହଁ ଯାଇଛି ସିଆଡ଼କୁ ହେଇ ମାଟି କପଡ଼ା ଫପଡ଼ା ଖତ ନା ଫେଲି ପଳେଇ ଯାଇଥିବ ହଲିଲା ବେଳକୁ ହଲୁନି ବି ନା ଚାଲ ଟିକେ ପରେ ପୁଣି ଆସିବା କି ଆଳୁ କହନ୍ତି ଖମ୍ବ ଆଳୁ ହଁ ଖମ୍ବ ନା ଖୁମ୍ବ ସେଇ ଖୁମ୍ବ ଆଳୁ ଖମ୍ବ ଯିଏ ଯେଉଁଠି ଚାହିଁବେ ସେଠି କରିପାରିବ ତାହେଲେ ହାତ ମାରୁଛ ଗୋଇଠା ମାରୁଛ କ'ଣ କରିବ ଗୋଇଠା ଗୋଡ଼ ରଖିଛ
से टिके मारनी हाँ हलुला हाँ से हुगुली बाजिगला खंडिया होगला टाणिले टाणी हेनी ନା ଏବେ ଟାଣିଲେ ବାହାରିବନି ବହୁତ ଭିତରକୁ ଯାଇଛି ସମସ୍ୟା ଜଟିଳ ଆଣିବି କଂସା ଆଣିବି ନା କଂସା କ'ଣ ମାଟି ନଖରେ ପଶିବ ଥଲା ଇଏ ପଡ଼ିଛି 3 ବର୍ଷ ହେଲା ତ 3 ବର୍ଷ ପଡ଼ୁଛି ଏ ବର୍ଷ ସେଠି ମାସ କଥା ଚୁଳିଆ ଚଢ଼େଇ କୁଆଡ଼େ ଗଲା ଉଡ଼ି ପଳେଇଲା ଏହାକୁ ପକେଇଲେ ହେଇଯାଏ ସେ ବଡ଼ ବଡ଼ ହେଇଯିବ ମାଟିରେ ପକେଇଦେଲେ 3 4 5 ବର୍ଷ ଛାଡ଼ିଦେଲେ ବଢ଼ିଯିବ ବାବା ଏ ବାତ୍ରା ପକେଇଦେଲେ ବା ସେ ହେଇଯିବ ବଡ଼ ବଡ଼ ବାତ୍ରା ତାଙ୍କ ମଞ୍ଜି ତାକୁ ବି ଖାଆନ୍ତି ମସଲା ଦେଇ ବନେଇକି ଖାଇଲେ ବଢ଼ିଆ ଲାଗେ ବଢ଼ିଆ ଟେଷ୍ଟି ମତେ ଲାଗୁନି ଏ ସମ୍ଭବରେ ବାହାରିବ ସିଆଡ଼କୁ ଯାଇଛି ଇଆଡ଼କୁ ଯାଇଛି ସିଏ ବହୁତ ଚଉଡ଼ା ହେଇକି ବାହାରିବ 2 ବର୍ଷ ଉପରେ ମତେ ଲାଗୁଛି ଇଏ ଏବେକା ନୁହଁ କ'ଣ କବାଟ ଭଳିଆ ବାହାରିଲାଣି ଚଉଡ଼ା ହେଇକି ଟାଣୁ ନା ଭାଙ୍ଗଲେ ଭାଙ୍ଗିଯିବ ଏତେ କେତେ କେମିତି କ'ଣ କରିବ ହଲୁଛି ତ କ'ଣ 7-8 କିଲୋ କି ବେଶୀ ହବ ନା ବାପା ବହୁତ ବଡ଼ ମତେ ଲାଗୁଛି ସେ ଅନୁସାରେ ତାର କିଛି ଯାଇନି ଭିତରକୁ ଆହୁରି ଯାଇଛି ଭାଇ ପୁରୁଣା ଭାଙ୍ଗଲା ଭାଙ୍ଗିଗଲା ଟାଣି ଆଣ ଓ ମାଗୋ ଆଚ୍ଛା ଗୋଟେ ସିଅ ଯାଇଛି 2ଟା ସିଅ କେତେ କିଲୋ ହବ ସେ 7-8 କିଲୋ 5-6 କିଲୋ ତ ହବନି ଏଡ଼ି ବକଟେ ଜିନିଷ ଆଣିଲା ବେଶୀ ଆଉ ନଥିବ ଖତ ମାଟି ନା ହେ ଖଣ୍ଡ ହେଇ ବାହାରିଲା ଆଉ ଦେଇଛି କେମିତି ବାହାର କରିବ କ'ଣ ତମେ କହୁଛ କେତେ 5-6 କିଲୋ କମ୍ ସେ କମ୍ 6-7 କିଲୋ ହବ ଏଇ ବା ଅଧ କିଲୋ ହବ 250 ହବ ଇଏ ଭାରି ଭୁତୁ
ତାକୁ ବାହାର କରିପାରିବନି ତମେ, ରହିଲା ସେ ଖରାପ ହେଇଯିବ। ଓରେ ବାପରେ ସୁନା ସୁନା ମୋଟା ହେଇକି ଯାଇଛି। ଏଉଠୁ ଏଡ଼େ ମୋଟାରୁ ଭାଙ୍ଗଲା, ଆଉ ଖଣ୍ଡେ ଏପଟରୁ ଭାଙ୍ଗିଛି। ପତା ନାହିଁ କୁଆଡ଼େ କୁଆଡ଼େ ଯାଇଛନ୍ତି। ରେଡ୍ ଆଳୁ ଲାଲ କଲର, ଇଏ ପୁରା ରକ୍ତ ଭଳିଆ ଲାଲ ହୋଇ ବାପା। ମଝିଆ ବାପାଙ୍କର ଯେଉଁଟା ଲଗା ହେଇଛି ସେଟା ଏଇ ଆଳୁ ନା, ମୁଁ ମଝିରେ ଖାଇଥିଲି ପୁରା ରକ୍ତ ଭଳିଆ। ସେ ଆଳୁ ଆଉ ନାହିଁ କି? ପୁରା ରକ୍ତ ଭଳିଆ ଲାଲ, ପୁରା ଯେଉଁ ବିଟ୍ ଟାଇପ୍ର ପୁରା ଦେଖିବା ପାଇଁ ହେଲା। ଏଇଠି ଲାଗିଥିଲା, ଏଇଟା ଭାଙ୍ଗିକି ବାହାରିଲା। ଏଇଟା ଏଇଠି ଲାଗିଥିଲା ବାହାରିଲା, ଆଉ ଏଠି ଖଣ୍ଡେ ମିସିଂ ମିଳିଲାନି। ଲାଷ୍ଟ ଶେଷରେ ବାପା ହାର ମାନିଗଲେ। କେତେ ଗାତ, ଆଣ୍ଠେ ପାଖାପାଖି ହବ, ଆଣ୍ଠେ ଉପରକୁ ଗାତ କରିଦେଲ ନା, ଜଙ୍ଘ ପାଖାପାଖି। ନା ମ, ଆଉ ତାର ପିଣ୍ଡ ପକେଇବ। ପିଣ୍ଡ, ହଁ ପିଣ୍ଡ କାଟିକି ପକେଇ ଦଉନା। ଦେଖ ପିଣ୍ଡ କଟା ହବ, ଦେଖ ପିଣ୍ଡ ମରା ଯିବ, ପିଣ୍ଡ କଟା ହବ। ଏ ଯେ ଶମ୍ଭୁ, କେତେ କାଟିବ? ତିର୍ଛା ଟାଇପ ହେଇଛି। ଇଏ ହେଲା ପିଣ୍ଡ, ପିଣ୍ଡ କଟା ହେଇଗଲା। ଏବେ ମାଟିରେ ପଡ଼ିବ। ଇଏ ପୁଣି 2 ବର୍ଷ ଭିତରେ ପୁଣି ବନିଯିବ ଏଇଭଳି। ଏତେ ତଳେ ଦେଇଦେଲ ପୁଣି ଖୋଳିବ, ସେ ତଳେ ଦିଆନି। ପ୍ରକୃତି ଯେତିକି ନେବ ପୁଣି ସେତିକି ଦେଇଦେଲେ ପୁଣି ପ୍ରକୃତି ତୁମକୁ ରିଟର୍ନ ଦେବ। ରିଟର୍ନ ପଲିସି। ରୁହ, ବିଛା ବିଛା କିଏ ଜାଣେ। ହଁ ତମେ ତ ଇଏ କରୁନା, ତାକୁ ପକାଅ। ଜାହାଜ କଣ ଚପଲ କଣ ଲାଗିଲା? ନା ଲାଗିବନି, ହେଇଗା ଲାଗିଛି କଣ? ମାଟି ଆଳୁ। ତାକୁ ଉପରେ ପକେଇବ। ଛୋଟ ଛୋଟ ଆଳୁ ବାତ୍ରା ବି ଯାଉଛି ତା ସାଙ୍ଗରେ, ସିଏ ବଢ଼ିଯିବ। ଏଠି ବି ଗୋଟେ, ଆଚ୍ଛା ନା ନାହିଁ ଅଛି, ଆଚ୍ଛା ଦିଅ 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 ଦିଅ, ତାକୁ ରଖ, ପକାଅ। ପିଣ୍ଡ ପଡ଼ିଗଲା। ହଉ ହଉ, ସେ ମାଟି ଆଳୁ, ଧଳା ଆଳୁ, ସିଏ ଆଳୁ ତା କାଇଁ ପକଉଛ? ଓଲଟା ଲଗେଇଲ।
पुणी केबे खोला हबो 2 वर्ष पर ଏଇ ବର୍ଷ ତୁ ଆସିଲୁ ବର୍ଷ पुणी आसिले पुणी खोला हबो एई टाइम रे वर्ष को वर्ष वर्ष को हो जाइतो एवढा टंका ग्रोथ करता तो बढ़िया हाँ तो वन टाइम इनवेस्ट वर्ष को एत बाहर कर ଜାଗା ଯା କ'ଣ ହେଇକି ଲଗାଉନାହାନ୍ତି ବସିକି ହଉ ବଜାରରେ ଦେଇଦେବ से तो म्यूचुअल फंड वर्ष का थोड़ी लॉन्ग टर्म पे ठीक ना चलो नहीं जी को चलो बाकी टुकड़ा जो तुम नहीं आसो चलो रे हाँ माटी घर को ହଁ